ରାମବନ ଜଙ୍ଗଲରେ ଗୋଟିଏ ଛୋଟିଆ ଘରେ ଦୁଇଟି ଚଢ଼େଇ ବାସ କରୁଥିଲେ। ଜଣେ ଚଢ଼େଇର ନାମ ମିତୁ ଥିଲା ଓ ଅନ୍ୟ ଜଣଙ୍କର ନାମ ସିତୁ ଥିଲା। ଦିନେ ସେମାନେ ଏକ ଝରଣାରୁ ମାଛ ଧରୁଥିଲେ। ଏମିତି କିଛି ସମୟ ଧରି ମାଛ ଧରିବା ଫଳରେ ସେ ସେହି ଝରଣାରୁ ବହୁତ ମାଛ ଧରି ପକାଇଲେ। ସେହି ସମୟରେ ସେହି ଝରଣା ନିକଟକୁ ଏକ ଶାଗୁଣା ପକ୍ଷୀ ଆସି ସେମାନଙ୍କୁ ପଚାରିଲା, ଆରେ ତମେ ଦିଟା ମୋ ଇଲାକାରୁ ମାଛ ମାରୁଛ, ଅଥଚ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଜମ ନ ଜାଣିକି ମରଣ। ଯାହା ମାଛ ଧରିଛ ସବୁ ମାଛକୁ ମୋ ପାଖକୁ ଧରିକି ଆସ। ହେରା ଶାଗୁଣା ଭାଇ, ଏ ଝରଣାରେ ତ ବହୁତ ମାଛ ଅଛନ୍ତି। ତମେ ନିଜେ ମାଛ ମାରିକି ନଉନ, ଘରେ ଭାଜିକି ଖାଇବ। ଆରେ ହେ ନେଚଡ଼ ଚଢ଼େଇ, ମୁଁ ଶାଗୁଣା ନୁହେବେ। ମୋ ନାଁ ପୁଷ୍ପା, ପୁଷ୍ପା ରାଜ। ଏଇ ଜଙ୍ଗଲରେ ମୋ ଇଶାରାରେ ସମସ୍ତେ କାମ କରନ୍ତି। ମୋ ଇଶାରାରେ ନିଶ୍ୱାସ ପ୍ରଶ୍ୱାସ ବି ନିଅନ୍ତି। ଆଉ ତୁ କଣ ବେ? ହେଇଟି ଭାଇ, ତମେ ପୁଷ୍ପା ହୁଅ କି ଫୁସ୍ପା ହୁଅ, ସେଇଠୁ ଆମର କଣ ଗଲା? ଆମେ ଏ ଝରଣାରୁ ମାଛ ମାରିଛୁ, ଆମେ ଘରକୁ ନେଇକି ଯିବୁ। ବୁଝିଲୁ ମାଇ ଚଢ଼େଇ, ତୁ ବହୁତ ଗପୁଛୁ। ପୁଷ୍ପା ଗୋଟେ ଫୁଲ ନୁହେବେ, ପୁଷ୍ପା ଗୋଟେ ନିଆଁ ଗୁଳା। ତା ସହିତ ପଙ୍ଗା ନେଲେ ତୁ ବହୁତ ପସ୍ତେଇବୁ। ତାପରେ ଶାଗୁଣା ଦୁଇ ଚଢ଼େଇଙ୍କ ପାଖରୁ ସବୁତକ ମାଛ ନେଇ ସେଠାରୁ ଚାଲିଗଲା।